ଦେଖନ୍ତୁ ଆଜି କରୋନା ସମୟରେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ସଭା ଆଗକୁ ଆସି ଯେମିତି ତାଙ୍କର କାରିନାମାକୁ ଦେଖେଇଲେ ସାରା ବିଶ୍ୱ ଦେଖିଲା ଯେ ଭାରତବାସୀ ତଥା ବିଶ୍ୱ ପ୍ରତ୍ୟେକ କୋଣ ଅନୁକୋଣକୁ କରୋନା ଭ୍ୟାକ୍ସିନ୍ ପହଞ୍ଚାଇବାର ମୁଖ୍ୟ ଭୂମିକା ପ୍ରଧାନମନ୍ତ୍ରୀ ଗ୍ରହଣ କଲେ। ତାପରେ ବି ଯେତେଗୁଡ଼େ ଯୋଜନା ଆପଣ ଆବାସ ଯୋଜନା କୁହନ୍ତୁ, ସ୍ୱଚ୍ଛ ଭାରତର ପାଇଖାନା ଯୋଜନା କୁହନ୍ତୁ, ସମସ୍ତେ ଗରିବ ଆଜି ସାଧାରଣ ଲୋକ ହସୁଛନ୍ତି ଯେ ଖୁସିରେ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଶାସନକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଜି ନିଶ୍ଚିତ ଭାବେ ବାସୁଦେବପୁରରେ ଯେଉଁ ଜନସାଧାରଣ ବୁଝିଲେଣି, ଆଗାମୀ 2024 ମସିହାରେ ନିଶ୍ଚିତ ଭାବେ ଯେଉଁ ଆନ୍ଦୋଳନ ହେବ, ଯେଉଁ ଜନସଭା ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ ଯେଉଁ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଯାଉଛି, ସେ ମାଧ୍ୟମରେ ଆମେ 2024 ମସିହାରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବାସୁଦେବପୁରରେ ବିଜୟ ଲାଭ କରିବୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ପ୍ରିୟ, ଏମିତି ପ୍ରଧାନମନ୍ତ୍ରୀ ଯେଉଁଠୁ ଯାହାଙ୍କୁ ଓଡ଼ିଶାରୁ 91% ଲୋକ ଭଲ ପାଉଛନ୍ତି, ସେଭଳି ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ରକ୍ତତୀର୍ଥ ମଣ୍ଡଳରେ ଆର୍ତୁଙ୍ଗଠାରେ ଏକ ଜନସଭାର ଆୟୋଜନ କରାଯାଇଛି। ଅନେକ ପରିମାଣରେ ମାଆମାନେ ଏଠାରେ ଉପସ୍ଥିତ ରହିଥିଲେ। କେଉଁଭଳି ଭାବରେ 3,25,00,000 ଲୋକଙ୍କ ମୁହଁରେ, ଓଡ଼ିଆ ଲୋକଙ୍କ ମୁହଁରେ ନରେନ୍ଦ୍ର ମୋଦିଜୀ ଆହାର ଯୋଗାଉଛନ୍ତି, 77,00,000 ମାଆମାନଙ୍କୁ ଶୌଚାଳୟ ପ୍ରଦାନ କରି ସେମାନଙ୍କର ସମ୍ମାନ ରଖିଛନ୍ତି, 52,00,000 ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ସଂଯୋଗ ସୌଭାଗ୍ୟ ଯୋଜନାରେ କରାଯାଇଛି, 53,00,000 ଲୋକଙ୍କୁ JJM ମାଧ୍ୟମରେ ଜଳ ଜୀବନ ମିଶନ ମାଧ୍ୟମରେ ଟ୍ୟାପ୍ କନେକ୍ସନ୍ କରାଯାଉଛି। ଅନେକ ଲୋକ ଏଠି ଉପକୃତ ହେଉଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି କଥା କୁହନ୍ତୁ, କି ପ୍ରଧାନମନ୍ତ୍ରୀ ବିକଶିତ ମାତୃତ୍ୱ ଯୋଜନା କଥା କୁହନ୍ତୁ, ଏଭଳି ଅନେକ ଯୋଜନା ଅଛି ଯାହାକି ଓଡ଼ିଶାରେ ପ୍ରତିଫଳିତ ହେଉଛି, ଏବଂ ଯଦି ରାଜ୍ୟ ସରକାରଙ୍କର ଆନ୍ତରିକତା ରୁହନ୍ତା ତେବେ ତାହା ଆହୁରି ମାତ୍ରାରେ ପ୍ରତିଫଳିତ ହୋଇପାରନ୍ତା ବୋଲି ଆଜି ଆମେ ବିଶ୍ୱାସ କରୁଛୁ।